ଓଡ଼ିଶାର ପୁଣି ଆନ୍ଧ୍ରର ଦାଦାଗିରି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ପୁଣି ପଡ଼ିଶା ଆନ୍ଧ୍ରର ଦାଦାଗିରି ଗଙ୍ଗାବାର ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରାଯାଇଛି ପୁଣି ଆନ୍ଧ୍ରର ଦାଦାଗିରି କଥା ସାମ୍ନାକୁ ଆସିଛି ଓଡ଼ିଶାରେ ପୁଣି ଆନ୍ଧ୍ରର ଦାଦାଗିରି ଦେଖାଇଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ପୁଣି ଆନ୍ଧ୍ର ଦାଦାଗିରି କରିଥିବା ଚିତ୍ର ବା ଖବର ସାମ୍ନାକୁ ଆସିଛି ଗଙ୍ଗାବର ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି ତାରିଖରେ ଘଟଣା ହୋଇଥିଲା ଆମର ଯେଉଁ ଓଡ଼ିଶାର ତହସିଲଦାର ଆସିକିନା ଏଇଠି ଅଙ୍ଗନବାଡ଼ିଟା ଆଉ ଚଲାଇବାକୁ ହେବ ନାହିଁ ଏଇଠି କ'ଣ ଆଉ ପ୍ରଭୁତ୍ତମ ଯେଉଁଟା ସରକାରୀ ଯେଉଁଟା ଦେଉଛନ୍ତି ପିଲାଙ୍କୁ ଯଦି ଜିନିଷ ଦେଉଛନ୍ତି ଏଇଠି ବି କାରବାର ଯେମିତି ନ କରିବେ ଏଇଟା ଏଇଟାକୁ ବନ୍ଦ କରିଦେବେ ତାଲା ପକାଇଦେବେ ବୋଲି କହିଲେ ଆମର ଆଜି ତ କେହି ଆସିନାହାନ୍ତି ଆମର ତରଫରୁ ଯେ ଡିପାର୍ଟମେଣ୍ଟ ଆସିଲେ ଡିଏସ୍ପି ଆସିଲେ ତାପରେ ସିଆଇ ଆସିଲେ ତାପରେ ଏସ୍ ସର୍କଲ୍ ଇନ୍ସପେକ୍ଟର ଆସିଲେ ତାପରେ ଆମର ତହସିଲଦାର ଆସିଲେ ତାପରେ ସର୍ଭେର ଆସିଲେ ସବୁ ଷ୍ଟାଫ୍ ଆସିକିନା ଆଜି ଦେଖିକି ଗଲା କିଛି ନାହିଁ କିଛି ତ କାହାକୁ ପଚାର ପଚାରି କିଛି କରୁନାହାନ୍ତି କ'ଣ ଘଟଣା ହେଲା ବୋଲିକିନା ଅବଜରଭେସନ୍ କରି ଗଲେ ଆପଣ ସିଧାସଳଖ ଦୃଶ୍ୟ ବା ପ୍ରତିକ୍ରିୟା ଶୁଣୁଥିଲେ ନ୍ୟୁଜ୍ ଏଇଟିନ୍ର ଯେଉଁ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଖବର ସାମ୍ନାକୁ ଆସିଛି ଆନ୍ଧ୍ରର ଦାଦାଗିରି କଥା ସାମ୍ନାକୁ ଆସିଛି ପୁଣି ଦାଦାଗିରି ଦେଖାଇଛି ଆନ୍ଧ୍ରରେ ଖବର ଆସୁଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ପୁଣି ଆନ୍ଧ୍ରର ଦାଦାଗିରି କଥା ସାମ୍ନାକୁ ଆସିଛି ଗଙ୍ଗାବାର ମାଣିକପାଟଣା ଗାଁରେ ତିଆରି କଲା ଅଙ୍ଗନବାଡ଼ି କେନ୍ଦ୍ର ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ସ୍ଥାନୀୟ ଲୋକେ ମଧ୍ୟ ତୀବ୍ର ବିରୋଧ କରିଥିଲେ ଏହି ଘଟଣା ସାମ୍ନାକୁ ଆସିବା ପରେ ଅର୍ଥାତ୍ ଏହି ଖବର ପ୍ରକାଶ ହେବା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ତୀବ୍ରତା ଦେଖାଇଥିଲା ଯାହାଫଳରେ କି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ି କେନ୍ଦ୍ରକୁ ସିଲ୍ କରାଯାଇଛି ବର୍ତ୍ତମାନ ହେଉଛି ବଡ଼ ଖବର ସାମ୍ନାକୁ ଆସୁଛି